ଦେଶରେ ମଙ୍କି ପକ୍ସ ଭୟ ଦେଖି ରାଜ୍ୟରେ ସତର୍କତା। 30ରେ ମଙ୍କି ପକ୍ସ ମୁକାବିଲା ବୈଠକ। ବେଡ୍ ପ୍ରସ୍ତୁତ ରଖିବାକୁ ସରକାରୀ ମେଡିକାଲକୁ ନିର୍ଦ୍ଦେଶ। ଦିନକୁ ଦିନ ଦେଶରେ ମଙ୍କି ପକ୍ସ ଚିନ୍ତା ବଢ଼ାଇବାରେ ଲାଗିଛି। ସମଗ୍ର ଦୁନିଆରେ ଦ୍ରୁତ ଗତିରେ ବ୍ୟାପୁଥିବା ମଙ୍କି ପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ଘୋଷଣା କରିଛି। ଏହାପରେ ଦେଶରେ ବଢ଼ିଛି ସତର୍କତା। ଖାସ୍ କରି ରବିବାର ଦିଲ୍ଲୀରୁ ମଙ୍କି ପକ୍ସର ଚତୁର୍ଥ ମାମଲା ସାମ୍ନାକୁ ଆସିବା ପରେ ଖେଳିଯାଇଛି ଆତଙ୍କ। ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଙ୍କି ପକ୍ସ ରୋଗୀଙ୍କ ପାଇଁ ବେଡ୍ ପ୍ରସ୍ତୁତ ରଖିବାକୁ ସରକାରୀ ମେଡିକାଲକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ପ୍ରତ୍ୟେକ ଏମ୍ସିଏଚ୍ରେ 2 ଆଇସୋଲେସନ୍ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯିବା ସହ କୌଣସି ମଙ୍କି ପକ୍ସ ରୋଗୀ ଚିହ୍ନଟ ହେଲେ ତୁରନ୍ତ ମେଡିକାଲରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମଙ୍କି ପକ୍ସ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ବୈଠକ ଡକାଇଛନ୍ତି। 30ରେ ମଙ୍କି ପକ୍ସ ମୁକାବିଲା ନେଇ ବୈଠକ ବସିବ। ଏହି ବୈଠକରେ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ମୁଁ 30 ତାରିଖରେ ମଙ୍କି ପକ୍ସ ଉପରେ ଆଉ ଗୋଟେ ମିଟିଂ ନେଉଛି, ରିଭ୍ୟୁ ମିଟିଂ। ଏବେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, କାହିଁକି ଦେଖନ୍ତୁ ସେ ମଧ୍ୟ ଗୋଟେ ଭାଇରାଲ ଡିଜିଜ୍, କେତେବେଳେ କ'ଣ ହେବ, କରୋନା ଯେମିତି କ'ଣ କହିକି ଆସିଥିଲା, ତେଣୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ବେଡ୍ ରେଡି କରିବାକୁ ପଡ଼ିବ, ଏବଂ ଯିଏ ବି ଟିକେ ବି କାହାର କ'ଣ ଅଛି ସେ ପରୀକ୍ଷା କରାଇବା ଦରକାର। ଏବଂ ସାରା ଭାରତବର୍ଷରେ 10ଟାରୁ ଉପରେ ମଧ୍ୟ ପରୀକ୍ଷାଗାର ରହିଛି, ତାକୁ କିଭଳି ଆମେ ପରୀକ୍ଷା କରାଇବା, ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ 30 ତାରିଖ ମୁଁ ଗୋଟେ ସମୀକ୍ଷା ବୈଠକ ନେଉଛି। ଦେଶରେ ଏବେ ମଙ୍କି ପକ୍ସର 4 ମାମଲା ସାମ୍ନାକୁ ଆସିଛି। ପୂର୍ବରୁ କେରଳରେ 3 ମାମଲା ଚିହ୍ନଟ ହୋଇଥିବା ବେଳେ 4ର୍ଥ ମାମଲା ଦିଲ୍ଲୀରୁ ଚିହ୍ନଟ ହୋଇଛି। 4ର୍ଥ ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନଥିଲେ ମଧ୍ୟ ସେ କିପରି ସଂକ୍ରମିତ ହେଲେ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ତେବେ ମଙ୍କି ପକ୍ସକୁ ରୋକିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବିମାନ ବନ୍ଦରଗୁଡ଼ିକରେ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କର ଟେଷ୍ଟିଂ କରାଯାଉଛି। ତେବେ ମଙ୍କି ପକ୍ସର ପ୍ରକୋପ ଏବେ ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ବିଶ୍ୱର 70 ଦେଶର 16,000 ମଙ୍କି ପକ୍ସ କେସ୍ ଏବଂ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।